ଚୀନର ଟେକ୍ନୋଲୋଜିର ମିଳିତ ଭାବେ ମୁକାବିଲା କରିବେ ଭାରତ ଓ ଆମେରିକା। ଭାରତର ଏନ୍ଏସ୍ଏ ଅଜିତ ଡୋଭାଲ ଓ ଆମେରିକାର ଏନ୍ଏସ୍ଏ ମଧ୍ୟରେ ହେଲା ଚୁକ୍ତି। ଭାରତ ଓ ଆମେରିକା ମଧ୍ୟରେ ଇନିସିଏଟିଭ୍ ଅନ୍ କ୍ରିଟିକାଲ ଆଣ୍ଡ ଇମର୍ଜିଂ ଟେକ୍ନୋଲୋଜି ବା ଆଇସିଟି ନାମରେ ଏକ ଚୁକ୍ତି ହୋଇଛି। ଏହାଦ୍ୱାରା ଭାରତ ଓ ଆମେରିକା ମିଳିତ ଭାବେ ଚୀନର ଟେକ୍ନୋଲୋଜିର ମୁକାବିଲା କରିବେ। ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଓ ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ଜ୍ୟାକ୍ ସୁଲିଭନଙ୍କ ମଧ୍ୟରେ ଏହି ଚୁକ୍ତି ହୋଇଛି। ଏଥିପାଇଁ ଭାରତର ଏନ୍ଏସ୍ଏ ଡୋଭାଲ ୱାଶିଂଟନ ଗସ୍ତରେ ଯାଇଥିଲେ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି ଯେ ଏହି ଡିଲ୍ ଜରିଆରେ ଉଭୟ ଦେଶ ଚୀନର ସେମିକଣ୍ଡକ୍ଟର ମିଲିଟାରୀ ଇନ୍କେପମେଣ୍ଟ ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ମୁକାବିଲା କରିବେ। ଜ୍ୟାକ୍ ସୁଲିଭନଙ୍କ ସହିତ ସାକ୍ଷାତ ପରେ ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି ଯେ ଆମେ ପାରସ୍ପରିକ ବିଶ୍ୱାସ ଉପରେ ଆଧାରିତ ଏକ ଖୋଲା ଏକ୍ସେବଲ୍ ଟେକ୍ନୋଲୋଜି ଇକୋସିଷ୍ଟମକୁ ପ୍ରୋତ୍ସାହନ ଦେବାକୁ ଚାହୁଁଛୁ। ଏହା ଆମର ଗଣତାନ୍ତ୍ରିକ ମୂଲ୍ୟବୋଧ ଓ ଗଣତାନ୍ତ୍ରିକ ସଂସ୍ଥାଗୁଡ଼ିକୁ ଶକ୍ତିଶାଳୀ କରିବ। ଏହା ଉପରେ ଗତ ମାର୍ଚ୍ଚ 2022ରେ ସହମତି ହୋଇସାରିଥିଲା। ଜାପାନରେ ସେତେବେଳେ ଭାରତୀୟ ପ୍ରଧାନମନ୍ତ୍ରୀ ମୋଦି ଓ ଆମେରିକୀୟ ରାଷ୍ଟ୍ରପତି ବାଇଡେନଙ୍କ ମଧ୍ୟରେ କଥାବାର୍ତ୍ତା ପରେ ଉଭୟ ଦେଶ ମଧ୍ୟରେ ସହମତି ସମ୍ପର୍କରେ ଘୋଷଣା ହୋଇଥିଲା। ଭାରତର ଏନ୍ଏସ୍ଏ ଓ ଆମେରିକାର ଏନ୍ଏସ୍ଏଙ୍କ ମଧ୍ୟରେ ସିଧା କଥାବାର୍ତ୍ତା ହୋଇଛି। ଏହାଦ୍ୱାରା ସ୍ପଷ୍ଟ ସଂକେତ ଦିଆଯାଇଛି ଯେ ଟେକ୍ନୋଲୋଜି ଟ୍ରାନ୍ସଫର ମାମଲାରେ ଲାଲ ଫିତା ସାହିଦର ବାଧାକୁ ଦୂର କରାଯାଇଛି। ଏହାଦ୍ୱାରା ଉଭୟ ଦେଶ ମଧ୍ୟରେ ପାରସ୍ପରିକ ସମନ୍ୱୟ ଶକ୍ତିଶାଳୀ ହେବ ଓ କମ୍ ସମୟ ମଧ୍ୟରେ ଲମ୍ବା ପ୍ରକ୍ରିୟାକୁ ପୂରା କରାଯାଇପାରିବ। ଏହାଦ୍ୱାରା ଭାରତ ପାଇଁ ବିଶ୍ୱର 10 ସମ୍ବେଦନଶୀଳ ଓ ଗେମ୍ ଚେଞ୍ଜର ଟେକ୍ନୋଲୋଜିର ଦ୍ୱାର ଖୋଲିଯାଇଛି। ଷ୍ଟ୍ରାଟେଜିକ୍ ଭିଜନ ମାମଲାରେ ଏହାର କୌଣସି ମୁକାବିଲା ନାହିଁ। ଗେମ୍ ଚେଞ୍ଜିଂ ଟେକ୍ନୋଲୋଜିରେ ଆଡ଼ଭାନ୍ସ ମେଟେରିଆଲ, ଗ୍ୟାସ ଟର୍ବାଇନ, ଇଞ୍ଜିନ ଟେକ୍ନୋଲୋଜି, ଆଡ଼ଭାନ୍ସ ମ୍ୟାନୁଫ୍ୟାକ୍ଚରିଂ, ନେଟୱାର୍କ ସେନ୍ସିଂ ଆଣ୍ଡ ସିଗ୍ନେଚର, ପରମାଣୁ ଶକ୍ତି ଟେକ୍ନୋଲୋଜି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସେମିକଣ୍ଡକ୍ଟର ଓ ମାଇକ୍ରୋ ଇଲେକ୍ଟ୍ରୋନିକ୍ସ ସାମିଲ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।